ଓଡ଼ିଶା ପୁରତ ମୟୂରଭଞ୍ଜ ଜିଲ୍ଲା ବଳଦାବଲଙ୍ଗ ଭିତରେ ମେନାକାନ ମରାଙ୍କେଡ଼ଙ୍ଗ ଅତୁଗ୍ରାମରେ ଚାଲାଉନ ଇଂରାଜୀ ମହିତ 25/9/2020 ହେଲ ପୁରୋ ହେମରମ ଆୟୁର୍ତେ ଆଦିବାସୀ ସିଙ୍ଗଲ ଅଭିଯାନ ପାଟା ଖନ ମୋଡ଼େ ଗୋଟାଙ୍ଗ ଆଦିବାସୀ ନେତା ମୋଡ଼େ ଗୋଟାଙ୍ଗ ଦାବି ଇଦି କାତେ କ ରାପା କେ କୁଆ ନିତୁମ ଲେକାତେ ଝାଡ଼ଖଣ୍ଡ ଦେଶପତ୍ନୀ ଶିର ମନ୍ତ୍ରୀ ମାନତନ ହେମନ୍ତ ସୋରେନ ବିରୋଧୀ ଦଳ ନେତା ବବୁଲାର ମାର୍ଡି ରାଜ୍ୟପାଳ ଦ୍ରୌପଦୀ ମୁର୍ମୁ ଅନାସନ୍ତେ ଶିକାରୀପଡ଼ା ବିଧାନସଭା ଜେଏମ୍ଏମ୍ ବିଧାୟକ ଅଲ୍ ଚିକି ବିରୋଧୀ ନଲିନ ସୋରେନ ଦିନେଶ ୱିଲିୟମ୍ ମାର୍ଡି ଲେକାନ ମୋଡ଼େ ଗୋଟାଙ୍ଗ ଆଦିବାସୀ ନେତା ଆଦିବାସୀକୁ ଲାଗି ଚେଦ ହବାଙ୍କ କମି କାନ୍ତେ ନୁକୁ ନିତୁମତେ ପୁତଳ ବିନା କାତେ କ ରାପା କେ କୁଆ ତେବେ ଦେଲା ବନ ବଡ଼ାୟା ମୋଡ଼େ ଗୋଟାଙ୍ଗ ଦାବି ମୁଡ଼ ଦାବି ଚେଦ କଥା ହେଁ ନୂଆ ଭିଡ଼ିଓ ତାଲା ତେବନ ବଡ଼ାୟା ଝାଡ଼ଖଣ୍ଡ ରାଜ୍ୟପାଳ ଦ୍ରୌପଦୀ ମୁର୍ମୁ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ଝାଡ଼ଖଣ୍ଡ ବିଧାୟକ ନଲିନ ସୋରେନ ଝାଡ଼ଖଣ୍ଡ ବିଧାୟକ ଦିନେଶ ୱିଲିୟମ୍ ମାର୍ଡି ମୁର୍ଦାବାଦ ଝାଡ଼ଖଣ୍ଡ ବିଧାୟକ ନଲିନ ସୋରେନ ମୁର୍ଦାବାଦ ଝାଡ଼ଖଣ୍ଡ ବିଧାୟକ ଦିନେଶ ୱିଲିୟମ୍ ମାର୍ଡି ପରିଜିତ କରିଆ ଦିଶମ ଗମକେ ସାଲ ଖାନ ମୁର୍ମୁ ଜିନ୍ଦାବାଦ ଜିନ୍ଦାବାଦ ଆଦିବାସୀ ସିଙ୍ଗଲ ଅଭିଯାନ ଜିନ୍ଦାବାଦ ଝାଡ଼ଖଣ୍ଡ ରାଜ୍ୟପାଳ ଦ୍ରୌପଦୀ ମୁର୍ମୁ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ଝାଡ଼ଖଣ୍ଡ ବିଧାୟକ ନଲିନ ସୋରେନ ଝାଡ଼ଖଣ୍ଡ ବିଧାୟକ ଦିନେଶ ୱିଲିୟମ୍ ମାର୍ଡି ଝାଡ଼ଖଣ୍ଡ ବିରୋଧୀ ଦଳ ନେତା ବାବୁଲାଲ ମାର୍ଡି ନୁକୁ ଦ ଯତ ଝାଡ଼ଖଣ୍ଡରେ ଏମ୍ଏଲ୍ଏ କ ଆର୍ ରାଜ୍ୟପାଳ ମନ୍ତ୍ରୀ କ କାନାକ ଆଦ ନୁକୁ ଦ ନୂଆ ଖାତିର ବ ଜେରେ ଦେଖ୍ବା ଯେ ବ ଆତାର ଏକ୍ବା ଆର୍ ବାଙ୍କ ଦହନେ କନୁଆ ସାରନା କୋଡ଼ କଲମ ବାକୁ ଏମୋଗ କାନା ଝାଡ଼ଖଣ୍ଡ ରାଜଭାଷା ସାନ୍ତାଳି ନୂଆ ବାକୁ ଲଗୁଇଏ ଝାଡ଼ଖଣ୍ଡ ଡୋମିସାଇଲ ନୂଆ ହଁ ବାକୁ ଲଗୁଇଏ ସିଦ ମୁର୍ମୁ ଆର୍ ବିଶ୍ୱ ମୁଣ୍ଡୁ ତେକୁଆ ନିତୁମରେ ବାରିଆ ଟ୍ରାଷ୍ଟ ହୁଇ ଦରକାର ଅନା ହଁ ବାକୁ ହୁଇ ଚୁଆ କାନା ଆର୍ ଉନ୍କୁଆ ନିତୁମତେ ସେର୍ମା ପିଛି 1 କରୋଡ଼ ଟାକା ସରକାରୀ ଗଡ଼ ଜାମୁମା ଅନା ହୁଇ ଦରକାର ଅନା କୁ ହଁ ବାଇ ହୁଇ କାନା ଆର୍ ସିଦ ମୁର୍ମୁ ତେକୁ ବଂଶ ରାମେଶ୍ୱର ମୁର୍ମୁ ନୁଇ 2012 ଜୁନ୍ ରେ ତ ଗଜ କେତେଆ ଆଦ ନୁଇଆ CBI ଯାଞ୍ଚ ନିତ ଧରି ବାଇ ହୁଏ କାନା ଆଦ ଅନା କାରଣ ତେ ନୁକୁ ଦବ ପୁତଳ ଦହନ ବ ଦହନେ ପା ଆର୍ ବାଙ୍ଗ ବ ଜେରେ ଦେଖ୍ବା ମାନିଏ କ ମେନକାତେ ସାନାମ କୁଗେ ଆଲିଂ ପାହଟା ଖନ ଜୁହାର ଓଡ଼ିଶା ପନତ ମୟୂରଭଞ୍ଜ ଜିଲ୍ଲା ବହଳଦା ବ୍ଲକ ମାରାଙ୍କେଡ଼ ମତୁଖନା ସେଙ୍ଗେଲ ଅଭିଯାନ ମାଧ୍ୟମରେ ନୂଆ କମି ହରାବ
kami ocoy ya arbang boset ya hinak men katake sanam ko senggel johar Jharkhand rajya par Draupadi Murmu murdabad Jharkhand mukhyamantri Hemant Soren murdabad murdabad Jharkhand vidhayak Nalin Soren murdabad murdabad Jharkhand vidhayak Dinesh Uliyam Marde murdabad Jharkhand virodhi dol neta Bablal Marde murdabad murdabad Parsi jit kariya Disamu Gomke Sal Khan Murmu jindabad jindabad Persi jit kariya Disom Gomke Sal Khan Murmu jindabad jindabad Adivasi Senggal Abhijan jindabad jindabad.